ଅବହେଳିତ ଅବସ୍ଥାରେ ହିନ୍ଦୋଳର ଅଧିଷ୍ଠାତ୍ରୀ ଦେବୀ ମା ରଙ୍କିଙ୍କ ମନ୍ଦିର ଜରାଜୀର୍ଣ୍ଣ ଅବସ୍ଥାରେ ରାଜୁଡ଼ା ସମୟର ଅଧିଷ୍ଠାତ୍ରୀ ଦେବୀଙ୍କ ମନ୍ଦିର ମା ରଙ୍କିଙ୍କ ପୀଠକୁ ନାହିଁ ଗମନାଗମନର ସୁବ୍ୟବସ୍ଥା ହିନ୍ଦୋଳ ଦେବତର ବିଭାଗ ସାଜିଛି ନିଦା ବିଷ୍ଣୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଧାର୍ମିକ ଆବେଗ ପ୍ରତି ପ୍ରଶାସନର କୁଠାରଘାତ ହିନ୍ଦୋଳ ଏକ ପୁରାତନ ଗଡ଼ଜାତ ଅଞ୍ଚଳ ହୋଇଥିବା ବେଳେ ଆବହମାନ କାଳରୁ ହିନ୍ଦୋଳର ଅଧିଷ୍ଠାତ୍ରୀ ଦେବୀ ମା ରଙ୍କିଙ୍କ ଖ୍ୟାତି ସବୁଆଡ଼େ ବ୍ୟାପ୍ତ ଘନ ବଣ ଜଙ୍ଗଲ ଘେରା ସୁନ୍ଦର ପରିବେଶ ମଧ୍ୟରେ ଶୋଭା ପାଉଛି ମାଙ୍କ ପୀଠ କୁହାଯାଏ କୁଆଡ଼େ ଅଞ୍ଚଳବାସୀ ବିପଦରେ ଡାକିଲେ ମା ପ୍ରତ୍ୟକ୍ଷ ଭାବେ ଓ କରନ୍ତି ଆଖପାଖ ଅଞ୍ଚଳ ଏପରିକି ସାରା ରାଜ୍ୟରେ ମାଙ୍କ ଶ୍ରଦ୍ଧାଳୁଙ୍କ ସଂଖ୍ୟା କିଛି କମ୍ ନୁହେଁ ମାତ୍ର ଏହି ପୁରାତନ ମନ୍ଦିରଟି ଆଜି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଥିବା ଯୋଗୁଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ମନରେ ଗଭୀର ଆଘାତ ସୃଷ୍ଟି ହୋଇଛି ମନ୍ଦିରଟି ଏବେ ପୁନରୁଦ୍ଧାର ହୋଇଛି କିନ୍ତୁ ମାଆଙ୍କ ପାଖରେ ତାଙ୍କ ପୂଜାବିଧି ତାଙ୍କର ଯେଉଁ ପୂଜାର ନୀତିକାନ୍ତି ଅଛି ଆମର ମାନେ ସକାଳ ଆଳତି ବାଲ୍ୟଭୋଗଠାରୁ ଆରମ୍ଭ କରି ସନ୍ଧ୍ୟା ଧୂପ ପର୍ଯ୍ୟନ୍ତ ଆଉ ମଧ୍ୟାହ୍ନର ମାଆଙ୍କର ଯେଉଁ ଅଛି ମଧ୍ୟାହ୍ନ ଭୋଗ ଏହା ଠିକ୍ରେ ହେଉନାହିଁ ଆମର ଜଣେ ପୂଜକ ଦୁଇଟି ମନ୍ଦିରର ଦାୟିତ୍ୱ ନେଇଛନ୍ତି ତେଣୁକରି ସମସ୍ତ ଭକ୍ତମାନେ ମନ୍ଦିରକୁ ଗଲେ କିଏ ଭୋଗ ଓଳିଦେଇନା ଆସୁଛି ତ କିଏ ହେଠି ଧୂପ ଲଗେଇକିନା ଆସୁଛି ଆଉ ଠିକ୍ରେ ମାଆଙ୍କର ଦର୍ଶନ କରିପାରୁନାହାନ୍ତି ଏହା ହିନ୍ଦୋଳବାସୀଙ୍କ ପାଇଁ ଆଦୌ ଭଲ ସଂକେତ ନୁହେଁ ମୁଖ୍ୟ ରାସ୍ତାଠାରୁ ପ୍ରାୟ ଦେଢ କିଲୋମିଟର ଦୂରରେ ଅବସ୍ଥିତ ଏହି ମନ୍ଦିରକୁ ସଂଯୋଗ କରୁଥିବା ରାସ୍ତାଟି ସମ୍ପୂର୍ଣ୍ଣ ଅଣଓସାରିଆ ଏବଂ ବିପଦ ସଂକୁଳ ଅବସ୍ଥାରେ ଅଛି ରାସ୍ତାର ପାର୍ଶ୍ୱରେ ପ୍ରାୟ 30 ଫୁଟ ଗଭୀର ଖାଲ ଥିବା ବେଳେ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାରର ବ୍ୟାରିକେଡ୍ର ବ୍ୟବସ୍ଥା ମଧ୍ୟ ହୋଇପାରିନାହିଁ ସେହିଭଳି ମନ୍ଦିର ପରିସରଟି ନଟିଘାଟ ପୂର୍ଣ୍ଣ ଅଞ୍ଚଳରେ ପରିଣତ ହୋଇଥିବା ବେଳେ ସୌନ୍ଦର୍ଯ୍ୟକରଣ ବାଟବଣା ହୋଇଥିବାର ଦେଖିବାକୁ ମିଳିଛି ରାସ୍ତା ଯଦି ଠିକ୍ ନାହିଁ ବ୍ୟାରିକେଡିଂ ନାହିଁ ରାସ୍ତା ଉପରେ ମାନେ ଇଟ୍ସ ଅ କର୍ଭିଂ ରୋଡ୍ ଦୁଇପଟେ ଖାଲ ଅଛି ଯଦି ବ୍ୟାରିକେଡିଂ କରାଯିବ ତାହେଲେ ମାନେ ସୁରକ୍ଷିତ ହେବ ନାଉଟ୍ ଇଜ୍ ମାନେ ଗାଡ଼ି ମୋଟର ମୋଟରସାଇକେଲରେ ବି ଯାଉଛନ୍ତି ଲୋକ ଇଟ୍ କ୍ୟାନ୍ ବି ଡେଞ୍ଜରସ୍ ବ୍ୟାରିକେଡିଂ ହେବାର କଥା ଆଣ୍ଡ ଆଉ ଆଉ ସେଇଠି ମାଆଙ୍କର ଯେଉଁ ମନ୍ଦିର ଅଛି ଯେତିକି ଜାଗା ଅଛି ତା ଚାରିକରେ ବାଉଣ୍ଡ୍ରିଟା ପଡ଼ିବାର ଦରକାର ଆଇ ଡୋଣ୍ଟ ଅଣ୍ଡରଷ୍ଟାଣ୍ଡ ମାନେ ଏଗୁଡ଼ା କାହିଁକି ହେଉନି ଲ୍ୟାକ୍ ଅଫ୍ ଇଣ୍ଟରେଷ୍ଟ ଅନ୍ ଦ ପାର୍ଟ ଅଫ୍ ଦ ପବ୍ଲିକ୍ ଆଣ୍ଡ ଅନ୍ ଦ ପାର୍ଟ ଅଫ୍ ଦ ଆଡମିନିଷ୍ଟ୍ରେସନ୍ ଅଲ୍ସୋ ଏଣ୍ଡାଓମେଣ୍ଟ ପ୍ରଶାସନ ତରଫରୁ ଯାହା ସହାୟତା ହେଇପାରିବ ଆମେ ସେଇଟା ଗୋଟେ କମିଟି ଦ୍ୱାରା ପରିଚାଳିତ ହୁଏ ଯଦି କମିଟିରେ କୌଣସି ପ୍ରକାର ବିଶୃଙ୍ଖଳା ଦେଖାଦେଇଛି ଆମେ ସେଇଟା ଅନୁଧ୍ୟାନ କରିବୁ ସବୁଠାରୁ ବଡ଼ କଥା ହେଉଛି ଐତିହାସିକ ଗୁରୁତ୍ୱ ବହନ କରୁଥିବା ଏହି ମନ୍ଦିରଟି ହିନ୍ଦୋଳ ଦେବତର ବିଭାଗ ଅଧୀନରେ ଥିବାବେଳେ ଏହା ପ୍ରତି ହେଉଥିବା ପ୍ରଶାସନିକ ଉଦାସୀନତା ସମସ୍ତ ଅଞ୍ଚଳବାସୀଙ୍କୁ ନିରାଶ କରିଛି ହିନ୍ଦୋଳ ଏନ୍ଏସି କୋଟି କୋଟି ଟଙ୍କା ବ୍ୟୟ କରୁଥିବା ବେଳେ ଏହି ମନ୍ଦିରର ଉନ୍ନତିକରଣ କାହାରି ଦୃଷ୍ଟିରେ ଆସୁନାହିଁ ତେବେ ସରକାରୀ ଅନୁଦାନ ପାଇଲେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଏହି ମନ୍ଦିରଟି ହିନ୍ଦୋଳ ଅଞ୍ଚଳ ଏକ ପ୍ରସିଦ୍ଧ ଦର୍ଶନସ୍ଥଳ ହୋଇପାରନ୍ତା ବୋଲି ଜନସାଧାରଣ ନିଜର ମତ ରଖିଛନ୍ତି ଉଭୟ ଦେବତର ବିଭାଗ ଏବଂ ହିନ୍ଦୋଳ ଏନ୍ଏସି କର୍ତ୍ତୃପକ୍ଷ କେବେ ଏହାର ଉନ୍ନତିକରଣ ଉପରେ ନଜର ଦେବେ ତାହା ଦେଖିବାକୁ ବାକି ରହିଲା ହିନ୍ଦୋଳରୁ ଗୌତମ ମୁଦୁଲିଙ୍କ ରିପୋର୍ଟ ରିପୋର୍ଟର୍ସ ଟୁଡେ ହିନ୍ଦୋଳରୁ ଗୌତମ ମୁଦୁଲିଙ୍କ ରିପୋର୍ଟ ରିପୋର୍ଟର୍ସ ଟୁଡେ